नमस्कार ओडिसा रो देखुतिबा चासी भाई माने कोना कोना देखुतिबा चासी भाई मानको स्वागत करिमि मो फार्मिंग को आ देखंतु जेहेतु आज सकाळे मु जति कि मोरे आपन मानको जो विष दउतली जस्ट विष कोन दउतली तो पुटर दउतली जुआ पुको आउ हला कि गुंडी पुको ये धळा माने धळा जो पुको जो कोंती धळा गुंडी पुको ये सब माने मु काई किना कम से कम आपण जदि देखिबे ने बिल्कुल गछ माने पुटल गछ बिल्कुल देखिबे ने तो देखिबे ने माने तो जानिथिबे पुक तो लागिबे ही लागिबे नियाति भाई पाखर पाखर जेहेतु 8 दिन थरे नियाति विष पकेया पय चेष्टा करबे आ जदिओ न पके परबे तने 15 दिन हेई गला माने तो नियाति जुवा पुक आगे लागिबे तापर बड़ बड़ पुक जोटा ग्रीन पुक ये भी लागिबे काहेकिना ए जदि गुंडी पुक कि हमर दळा जो जुवा जोटा जुवा पुक कोंती तो से पुक जदि चली जांती ताने आ कोनोसी रो कोनोसी पुक भी लागबे नै आज सकाळ सकाळ जाई कि तापर आपन को देखैतली कोनो ना बुइतालू बुइतालू रे होची मोर मारथिली से बिटा अलगा पुक माने अलगा पाई मारथिली सेटा विष आ सब विष मु डिस्क्रिप्शन सब मेंशन कर दैछि किछ असुविधा नै आपन माने देखिकी मारि पारबे जदि औषध आपन को दरकार से औषध से आ जदि आपन चासो करतांती पुटल चाहे बुइतालू ତାହେଲେ ମୁଁ ଟୋଟାଲ ମେନସନ୍ କରିଦେଇଛି ଆମର ଡିସ୍କ୍ରିପସନରେ ମେନସନ୍ କରିଦେଇଛି ଆପଣମାନେ ସେଠି ଯାଇକି ନେଇପାରିବେ କିଛି ଅସୁବିଧା ନାହିଁ ତ ଏଇ ହେଲା କଥା ଭାଇ ଆଜି ଦେଖନ୍ତୁ ବର୍ତ୍ତମାନ ଖରା ହେଲାଣି ମୁଁ ସକାଳେ 7:00 ବେଳେ ମାରିଥିଲି ତ ଟିକେ ଛାଇ ଥିଲା ଭଲ ଥିଲା ଅଳ୍ପ ଖରା ଥିଲା ଆଉ ବିଶେଷ ଏଇଭଳିଆ ଖରା ହେଲା ମାନେ ସେ ଔଷଧ ବି କୌଣସି ଔଷଧ ବି କାମ କରିବନି ଭାଇ ଯେହେତୁ 4:30 ବେଳେ ମାରିବା ପାଇଁ ଥିଲା ଆଜି ତ ଆଜି କାହିଁକିନା ଗୋଟେ ଜାଗାକୁ ଯିବାର ଅଛି ଯିବି କ'ଣ କି ଆଉ ଯେଉଁ ପାର୍ସଲ ଯେଉଁ ଆମର ଯେହେତୁ ପୋଟଳ ଚାରା ଭାଇ ପାର୍ସଲ ଭାଇ ପାର୍ସଲ ଦେଇ ହେଉନି ଆଉ ସେଟା ବଟେଇବି ପୁଣି 4:00 ବସ୍ ଖୋଜିବାକୁ ପଳେଇବାକୁ ପଡ଼ିବ ମୋତେ ମାନେ ବସ୍ ଜାଗାକୁ ଯିବାକୁ ପଡ଼ିବ ବସ୍ କେଉଁଠି ଅଛି ସେଇଠି ଯିବାକୁ ପଡ଼ିବ ଆଉ ଚାଲନ୍ତୁ ଆଜି ବିଶେଷ ତ ଆପଣମାନଙ୍କୁ ଦେଖିପାରିଲି ଯେହେତୁ ଯାହା କାମ କଲି ଆଉ ପୋଟଳ ଟିକେ କାମ କ'ଣ କି ସକାଳ ଭୋରୁ ପୁରା ଭୋରୁ ଆସିକି ପୋଟଳ ମାନେ ଆମର ଯେଉଁ ପୋଟଳ କିଆଟା ଦେଖିପାରୁଥିବେ ଟିକେ ଟିକେ ଗଛ ମୋର ଆସିଲାନି ସେ ଗଛ ବି ସେ ଗଛଗୁଡ଼ା ଟିକେ ଟିକେ ପାଣି ଦେଉଥିଲି ପ୍ରତ୍ୟେକ ଦିନ ସକାଳ ହଉ ସନ୍ଧ୍ୟା ହଉ ନିହାତି ପାଣି ଥର ମାନେ ଟୁପେ ଟୁପେ ଦେବାକୁ ପଡ଼ିବ ଯେହେତୁ ଖତ ଉପରେ ଅଛି କିଛି ହବ ନାହିଁ ତଥାପି ମାନେ ଗଛଟାକୁ ଜଲ୍ଦି ବଢ଼େଇବା ପାଇଁ ଟିକେ ନିହାତି ଗଛ ମାନେ ପାଣି ଦରକାର ଆଉ ଯେତିକି ତ ବିଛେଇଛି ସେତିକି ଆପଣ ଦେଖୁଥିଲେ ସକାଳ ଅଳ୍ପ ଟିକେ ଯାହା ବିଷ ମାରୁଥିଲେ ଆପଣ ଦେଖୁଥିଲେ ସେଗୁଡ଼ା ପ୍ରବଳ ପୋକ ମୋର ବି ବହୁତ ଗୁଡ଼ିଏ ପୋକ ହେଇଗଲେଣି ଆଉ ସେ କାହିଁକିନା ମୁଁ ଆପଣ ଜାଣିଥିବେ ଯେହେତୁ 15 ଦିନ ପ୍ରାୟତଃ ମୁଁ ଛାଡ଼ିଦେଲି ସମୁଦାୟ ଆଉ 15 ଦିନ ଛାଡ଼ିକି ଏଇ ଯେଉଁ ପାଣି ମଡ଼େଇଲି ପରଦିନ ପାଣି ମଡ଼େଇ ସାରିକି ଆଜିକୁ 2 ଦିନ ହେଇଗଲାଣି ସେମିତି ଓଦା ଅଛି ତଥାପି ତାକୁ ମାନେ ବିଷ ଲଗେଇ ଦେଇଛି ଆଉ ବାକି ରହିଲା ଫଳ ଆଉ ଫୁଲ ପାଇଁ କେମିତି ରହିବ ସେ ବିଷ ଆପଣଙ୍କୁ ଯେ ବିଷ କ'ଣ କି ହରମୋନ୍ ଆପଣଙ୍କୁ ପକେଇବି ହରମୋନ୍ ଆଜି ନୁହେଁ ଆହୁରି 4 ଦିନ ପରେ ଯାଇକି ପକେଇବି କାହିଁକିନା ଏଇ ପୋକ ଯେପର୍ଯ୍ୟନ୍ତ ନ ସରିଛନ୍ତି ସେପର୍ଯ୍ୟନ୍ତ ପକେଇବାକୁ ପଡ଼ିବନି ହରମୋନ୍ ମାନେ ପୁଣି ଲାଗି ଆସିବେ ଏ ପୋକ ସରିବେ ତ ନହେଲେ 2 ଦିନ 4 ଦିନ କମ୍ ସେ କମ୍ 4 ଦିନ ୱେଟ୍ କରିବାକୁ ପଡ଼ିବ 4 ଦିନରୁ 3 ଦିନ ଭିତରେ ହରମୋନ୍ ଦେଲେ ବି କିଛି ଅସୁବିଧା ହେବନି ତ ଚାଲନ୍ତୁ ଆଜି ତ ଜଷ୍ଟ କିଛି ଦେଖାଇଲାନି ବର୍ତ୍ତମାନ ଖରା ହେଇଛି ମୁଁ ଯିବି ବର୍ତ୍ତମାନ କୁଆଡ଼େ କହିଲେ ଟିକେ ଖତ ଉଣ୍ଡେଇବା ଭାଇ ଖତ ଦୁଇଟା ନ ଉଣ୍ଡେଇଲେ ଖତ ମାନେ କ'ଣ ଗୋବର ଆମର ଯେଉଁ ଗାଈ ଗୋରୁ ଯୁଆଡ଼େ ଚରୁ ମାନେ ଚରୁଛନ୍ତି ପଡ଼ିଆମାନଙ୍କରେ ସେ ଗାଈକୁ ଗୋବର ଖୋଜିବାକୁ ଯିବି ଆଉ ସେ ଗାଈଗୋର ଏଠି ପ୍ରାୟ ମୋ କୁଣ୍ଡ ତ ଦେଖିଛନ୍ତି କୁଣ୍ଡ ନୁହେଁ ଏଇଟା ତ ମେଞ୍ଚେ କମ୍ ସେ କମ୍ ଡାଳିକି ରଖିଛି ବର୍ଷା ଦିନ ପାଇଁ ଆଉ ଭାଇ ଆଉ ଗୋଟେ ଆପଣଙ୍କୁ ମୁଁ ଦେଖେଇ ପାଇନି ଯେହେତୁ ବାଇଗଣ ତଳା ବି କରିଛି ମୁଁ ବାଇଗଣ ତଳା ପକେଇଛି ଆଜି ପକେଇଛି ଦେଖାଯାଉ କେଉଁଦିନ ଉଠିବ ସେଇଦିନ ଆପଣଙ୍କୁ ଦେଖେଇବି ନହେଲେ କାହିଁକିନା ମୁଁ ଗୋଟେ ବାଇଗଣ କହିବାକୁ ଗଲେ ଆମର କଣ୍ଟା ବାଇଗଣ ଅଛି କଣ୍ଟା ବାଇଗଣ ଦେଖାଯାଉ ଖରାଦିନ କ'ଣ ହେଉଛି ତାକୁ ବି ପରୀକ୍ଷା କରିନେବା ମୁଁ କେବଳ କଣ୍ଟା ବାଇଗଣ ମୋତେ ପସନ୍ଦ ଲାଗେନି କାହିଁକି ଭାଇ କଣ୍ଟା ବାଇଗଣ ପୋକ ଲାଗିବେ ଆଉ ରେଟ୍ ବି ସେମିତି ମୁଁ ଜାଣେ ପୋକ ତ ଲାଗିବେ ନିହାତି ତ ଦେଖାଯାଉ ଏଇ ଖରାଟିଆକୁ ମାନେ ପୁରା ଧୁମ୍ ଖରାର ଲଗେଇବି ମାନେ ଆର ମାର୍ଚ୍ଚ ମାସ କମ୍ ସେ କମ୍ 15-16 ଯାଏଁ ମାନେ 16-17 କି ଗୋଟେ ମାସ ପ୍ରାୟତଃ ହେଇଯିବ ଗୋଟେ ମାସ ବି କଟିଯିବ ଆଜିର ଡେଟ୍ ମୁଁ ପକେଇଦେବି ଏଠାରେ ବି ଆଉ ବାଇଗଣ ତଳା ପକେଇଲି ବୋଲିକା ଦେଖାଯାଉ ଯଦି ହବ ମୁଁ ଆଉ ଗୋଟେ ଜାଗାରେ ନିହାତି ବାଇଗଣ ଲଗେଇବା ମାନେ ଏଇ ଆମ ଫାର୍ମିଂ ଭିତରେ ହିଁ ଲଗେଇବା ତ ଯଦିଓ ଭାଇ ଭିଡ଼ିଓ ଭଲ ଜିନିଷ ଲାଇକ୍ କରିଦେବେ ଆଉ ଯଦି ନୂଆ ଦେଖୁଥାନ୍ତି ଭାଇ କ'ଣ କରିବେ ସବସ୍କ୍ରାଇବ୍ କରିଦିଅନ୍ତୁ ତାକି ଓଡ଼ିଶାରେ କ'ଣ କ'ଣ ଥିବା ଚାଷୀ ଭାଇମାନଙ୍କୁ ନିହାତି ଜଷ୍ଟ ମୋ ତରଫରୁ ହେନେ କିଛି ସାହାଯ୍ୟ ମୁଁ ଦେଇକି ଆଗକୁ ନେବାକୁ ପଡ଼ିବ ସେମାନଙ୍କ ସାହାଯ୍ୟ ପହଞ୍ଚାଇବାକୁ ହେଲେ ଆପଣମାନଙ୍କୁ ସବସ୍କ୍ରାଇବ୍ ଚ୍ୟାନେଲ ଦେବାକୁ ପଡ଼ିବ ଆଉ ପୁରା ଫାଷ୍ଟ ଟାଇମ୍ ଆପଣ ଦେଖିବେ।
ପ୍ରାଇସ ଅଢେଇଶା ମାନେ ଅଢେଇଟା ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ତ ଖରାରେ ତିନିଥର କେତେ ଯାଇକି ଆଣିନି ଖତ, ଆଉ ଦେଖିପାରୁଥିବେ ପୁରା ଉଣ୍ଡେଇବାକୁ ପଡ଼ିଲା ପୁରା ଖତ ମାନେ ଖରାରେ। ଆଉ ଏ ଖରା ଟାଇମ୍ରେ କାହିଁକିନା କାମ କରିତେ ବି ଇଚ୍ଛା ନହେବାରୁ ଗଲି, ତ ଦେଖିଲେ ଯେତିକି ବି ଖତ ଉଣ୍ଡେଇକି ଆଣିଲି, କାହିଁକିନା ଇଏ ସବୁ ନ ଉଣ୍ଡେଇଲେ ବର୍ତ୍ତମାନ ତ ବର୍ଷା ଦିନେ ଯେଉଁ ଚାଷ କରିବା ନିହାତି ଖତ ଦରକାର ଭାଇ। ଖତ ଆଜିକାଲି କ'ଣ ନା ଦରକାର କହିନାହାନ୍ତି ଆପଣ, ତ ସବୁଥିରେ ଖତ ହିଁ ଆଗେ ଦରକାର। ସେଥିଲାଗି ମୁଁ ଏ ବର୍ଷ ଆପଣ ଦେଖିନାହାନ୍ତି, ଯେହେତୁ ନହେଲେ ପ୍ରତ୍ୟେକ ବର୍ଷ ମୁଁ ଖାଲି ଖତର ହିଁ କରେ ଚାଷ ଭାଇ, ବିଶେଷ ସାର ୟୁଜ୍ କରେନି, ମାନେ ବେଶୀ ସାର ବି ଦିଏନି କୌଣସି ଜିନିଷରେ, ଖାଲି ଖତ ଅଧିକ ଭାବରେ ୟୁଜ୍ କରିଥାଏ। ତ ଚାଲ ଯଦି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ, ଆଉ ଯେତିକି ବି ଓଡ଼ିଶାର କ'ଣ କ'ଣ ଚାଷୀ ଭାଇମାନେ ଦେଖୁଥିବା ଦେଖିପାରୁଥିବେ, ଆପଣ କେତେ ଯାଏଁ ସାର କି ଖତ ୟୁଜ୍ କରୁଛନ୍ତି ନିହାତି ଆପଣମାନେ କମେଣ୍ଟ କରିବେ। ସାରଟା ଆପଣ କମ୍ ୟୁଜ୍ କରିବେ, ଆଉ ଖତ ସବୁଠୁ ଅଧିକ ବିଲରେ ନିଜ ବିଲ ଯଦି କରିଥାନ୍ତି ନିହାତି ଖତ ଅଧିକ ୟୁଜ୍ କରିବେ ଆପଣମାନେ। ତ ଏଇ ଅନୁସାରେ ଚାଲନ୍ତୁ, ଏଇ ତ ହେଲା ଆଜି କାମ ଭାଇ, ଆସିକି ଅଢ଼େଇଟା ହେଇଗଲାଣି, ଖରା ଏତେ ମାନେ ହେଉଛି କହିପାରୁନାହିଁ ଭାଇ, ବହୁତ ଜବରଦସ୍ତ ଖରା ହେଉଛି, ଆଉ ନାହିଁ ଖରାରେ ବୁଲିବାକୁ ଇଚ୍ଛା ହେଉଛି। ସେଥିଲାଗି ତ କାମ ମାନେ କାମ ପ୍ରବଳ ଅଛି, ଆହୁରି ମାନେ ପୁଟ ବାଡ଼ିରେ ଘାସ ବି ବାଛିବାର ଅଛି, ଆଉ ସାର ସାର ଯେହେତୁ ଲାଷ୍ଟ ସାର ଦେବା ପାଇଁ ମୁଁ ଗଲାକାଲି ସାର ଆଣିଥିଲି, DAP ଆଉ ଗୋଟେ ହେଉଛି ଆମର ସୁପର କେଉଁଟା କହୁଛି ସୁପର କ'ଣ ଗୋଟେ ଏମିତି ଗୋଟେ ଆସେ, ଯେହେତୁ ସାର ଗୋଟେ ଦଳ ସାରଟା, ଆଉ ସେଇଟା କ୍ୟାଲସିୟମ କ'ଣ କୁହନ୍ତି କ୍ୟାଲସିୟମ ସାର, ତ ସେ ସାର ଆଣିଛି, ଦୁଇଟା ସାର DAP ସହିତ ଦେବି, ଆଜି ନୁହେଁ ପ୍ରାୟତଃ କାଲି ପରଦିନ ଭିତରେ ଦେବାକୁ ପଡ଼ିବ, କାହିଁକିନା ଟିକେ ଓଦା ଅଛି ବର୍ତ୍ତମାନ, କେବେ ହାଣି ହେବନି, ଯଦି କୋଦାଳରେ ହାଣିବା ତ ଲାଗିଯିବ, ସେଥିଲାଗି ମୁଁ ଆଜି ହାଣିନି, ନହେଲେ ଦିନରେ ଏଇ ଖରାରେ ବି ଖଟିଥାନ୍ତି ଉଜରେ ଭାଇ। ଚାଲ ଦୁଇଟା ଖାଇ ଆସି, ଆସିକି ତିନିଟା ହବା ଗଲାଣି, ଖାଇକି ଆସି ପୁଣି କଥା ହେବା। ଯାଇ କିଷାନ ଆନନ୍ଦପୁର, ଆନନ୍ଦପୁର ଗନି ଯାଇକି ଭାଇ କୁହନି, ତ ବସ୍ରେ ମାନେ ଦେବାର ଥିଲା ମୋର ଯେ ପୋଟଳ ଚାରା, ତ ସେଇଟା ଦେଇକି ଆସିଲି, ଏବେ ଆସିକି ଚାରିଟା ନା ପାଞ୍ଚଟା କେତେଟା ହେଲାଣି ଭାଇ, ଲେଟ୍ ହେଇଗଲା ବହୁତ ଜୋରେ, ଯାଇକି ଶାଳବଣରେ ପୁଣି ଟିକେ ବସିଲି ଭାଇ। ଏଠି ଆସିଲା ବେଳକୁ ମୋ ସାଙ୍ଗ ପିଲା ଦେଖା ହେଲା ଜଣେ, କହିଲା କ'ଣ ଭାଇ କ'ଣ ଚାଲିଛି ଆଉ କେମିତି କ'ଣ କେମିତି ଚାଲିଛି ସବୁ, ଏବେ ସବୁ ପଚାରିଥାଏ, କହିଲା ମୁଁ କହିନି ଭଲ ଚାଲିଛି, ଏମିତି ଚାଲିଛି ଆଉ ଦେଖାଯାଉ ସାର୍, ପ୍ରଭୁଙ୍କ ଉପରେ ଇଚ୍ଛା ଯାହା ହବ ଆଉ। ଆଉ ବାକି ହେଲା ଭାଇ ମାନେ ଆପଣ ଯଦି ନୂଆ ବି ଆସିଥାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖନ୍ତୁ ଯାଇଥିଲି ଚେର ଦେଇତେ ତ ପାନ ଖଣ୍ଡେ ପକେଇ ଦେଇ ବାଟରେ ପଳେଇ ଆସିଲି ଭାଇ, ଚାଲନ୍ତୁ। ଆଉ ମୁଁ ଏଇ ହାଫ୍ ସାର୍ଟ ହିଁ ପିନ୍ଧିକି ଯାଇଥିଲି ଦେଖିପାରୁଥିବେ, ଏଇଟା ତ ଏଇଟା ତ ବେକ ଇଏ ଥିଲା, ଏଇଟା କାଟିକି ଫିଡ଼େଇ ଦେଇଥିନି, ତ ଚାଲନ୍ତୁ ବର୍ତ୍ତମାନ କ'ଣ କରିବା। ତ ସକାଳେ ବି ଜଷ୍ଟ ପାଣି ଦିଆ ହେଇଥିଲା, ଏଇଟା ଦେଖିପାରୁଥିବେ ସକାଳେ ବି ଜଷ୍ଟ ପାଣି ଦେଇଥିଲି, ଆଉ ପୁଣି ଆଉ ଥରେ ଏଇନା ଦେବାକୁ ପଡ଼ିବ, ଆଉ ଭାଇ ଖରା ଯେତିକି ଜୋର ହେଉଛି କମ୍ସେ କମ୍ ଅଗ ବି ପୋଡ଼ି ଯାଇପାରେ, ସେଥିଲାଗି ବର୍ତ୍ତମାନ ପୁଣି ଆଉ ଥରେ ଦେବାକୁ ପଡ଼ିବ ପାଣି, ଟେକା ପାଣି ଦେମି କମ୍ସେ କମ୍ ଅଳ୍ପ ଅଳ୍ପ ମୁଣ୍ଡ ମୁଣ୍ଡ ପାଣି ଦେବାକୁ ପଡ଼ିବ।